ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ସ୍ୱାଗତ ଜଣାଉଛି ଏହି ଟେକୋପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଇନଫର୍ମେଟିଭ ଭିଡ଼ିଓଟି। ତ ଏହି ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ ଦେବି, ଯେଉଁଟାକି ଆପଣମାନଙ୍କ ମଧ୍ୟରୁ ବହୁତ ସାଙ୍ଗ ମୋତେ ପଚାରୁଛନ୍ତି, ଭାଇ ଯେଉଁ ରେଲୱେରେ ଗ୍ରୁପ୍ ଡି ଆଉ ALP ଏକ୍ଜାମ୍ ହେବା ପାଇଁ ଯାଉଛି, ତ କେଉଁ କେଉଁ ସବୁ ଲାଙ୍ଗୁଏଜ୍ରେ ଆସିବ, ତ ଆମକୁ ଟିକିଏ ଜଣାନ୍ତୁ। ତ ଏଇ ଗୋଟେ କ୍ୱେଶ୍ଚିନ୍ ପ୍ରାୟ ବହୁତ ଟାଇମ୍ ମୋତେ ପଚାରୁଛନ୍ତି, ତ ମୁଁ ଆଜି ଆପଣମାନଙ୍କୁ ଟୋଟାଲି କ୍ଲିୟର୍ କରିଦେବି କି କେଉଁ ଲାଙ୍ଗୁଏଜ୍ରେ କ୍ୱେଶ୍ଚିନ୍ ଆସିବ ଆପଣମାନଙ୍କୁ, ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି ରେଲୱେ ପାଇଁ। ଠିକ୍ ଅଛି, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ମୁଁ ଗୋଟେ ହିଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ପ୍ଲିଜ୍ ଲାଇକ୍ କରନ୍ତୁ ଏ ଭିଡ଼ିଓକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି 9ଟି ଲାଙ୍ଗୁଏଜ୍ରେ ଆସୁଥିଲା ରେଲୱେରେ ଯାହା ବି ଏକ୍ଜାମ୍ ହେଉଥିଲା, 9ଟି ଲାଙ୍ଗୁଏଜ୍ରେ ଆସୁଥିଲା। ହିନ୍ଦୀ ଆଣ୍ଡ ଇଂଲିଶ ଥିଲା ଯେଉଁଟାକି ମେନ୍ ଲାଙ୍ଗୁଏଜ୍, ଆଉ ରିଜିନାଲ୍ ଲାଙ୍ଗୁଏଜ୍ ଆଉ କେତେଟା ଥିଲା ନା 7ଟି ରିଜିନାଲ୍ ଲାଙ୍ଗୁଏଜ୍, ତ 9ଟି ଲାଙ୍ଗୁଏଜ୍ରେ ଆସୁଥିଲା କ୍ୱେଶ୍ଚନ୍। କିନ୍ତୁ ରିସେଣ୍ଟଲି କ'ଣ ହେଇଛି ନା, ଆଉ 6ଟି ରିଜିନାଲ୍ ଲାଙ୍ଗୁଏଜ୍କୁ ଏଡ୍ କରିଦେଇଛି, ତ ଟୋଟାଲି ଆପଣଙ୍କ ପାଇଁ 15ଟି ଲାଙ୍ଗୁଏଜ୍ରେ କ୍ୱେଶ୍ଚନ୍ ଆସିବ। ତ ମୁଁ ସେଇ ଲାଙ୍ଗୁଏଜ୍ ଗୁଡ଼ିକ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ତ ଦେଖନ୍ତୁ, ପ୍ରଥମେ ରହିଛି ହିନ୍ଦୀ, ଇଂଲିଶ, ଉର୍ଦ୍ଦୁ, ଆସାମିଜ, ବେଙ୍ଗଲୀ, ଗୁଜୁରାଟ, କାନାଡ଼ା, ତାପରେ ରହିଛି କନକନି, ତାପରେ ରହିଛି ମଲୟାଲମ, ମଣିପୁରୀ, ମରାଠୀ, ଓଡ଼ିଆ, ପଞ୍ଜାବୀ, ତାମିଲ, ତେଲୁଗୁ। ତ ଦେଖନ୍ତୁ, ଏହିସବୁ ମାନେ ଲାଙ୍ଗୁଏଜ୍ରେ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ଆପଣମାନେ ଯଦି ହିନ୍ଦୀ ପାଇଁ ରେଡ଼ି ଅଛନ୍ତି ହିନ୍ଦୀରେ ଦେଇପାରିବେ, ଇଂଲିଶ ପାଇଁ ରେଡ଼ି ଅଛନ୍ତି ଇଂଲିଶରେ ଦେଇପାରିବେ, ତା ଛଡ଼ା ଯଦି ଆପଣ ଓଡ଼ିଶା ଛୁଆ ତ ଓଡ଼ିଆ ଲାଙ୍ଗୁଏଜ୍ରେ ବି ଦେଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଥିରେ କହିବି ଆପଣଙ୍କୁ କେଉଁ ଜୋନ୍ରେ କେତୋଟି ମ୍ୟାକ୍ସିମମ୍ ଲାଙ୍ଗୁଏଜ୍ ରହିପାରିବ ଆଉ କେଉଁ କେଉଁ ଲାଙ୍ଗୁଏଜ୍ ରହିପାରିବ। ଠିକ୍ ଅଛି, ତ ଆପଣମାନେ ଦେଖିପାରୁଥିବେ କି ଏଥିରେ ରହିଛି ହିନ୍ଦୀ, ଇଂଲିଶ ଆଉ ଉର୍ଦ୍ଦୁ, ଏଇ 3ଟି ଲାଙ୍ଗୁଏଜ୍ କମ୍ପଲସରି ମାନେ ଚାରିଆଡ଼େ ରହିବ, ଯେତିକି ସବୁ ଜୋନ୍ ରହିଛି ଅପ୍ସନାଲ୍ ସବୁ ଗୁଡ଼ାରେ ରହିବ। ଠିକ୍ ଅଛି, ତ ଏଇ 3ଟି ଲାଙ୍ଗୁଏଜ୍ ଚାରିଆଡ଼େ ରହିବ। ତ ଏହା ଛଡ଼ା ଆଉ ଯେତେ ସବୁ ଲାଙ୍ଗୁଏଜ୍ ରହୁଛି ସେଗୁଡ଼ିକ ମଧ୍ୟରୁ ଆପଣ ଦେଖିପାରୁଥିବେ ଏଗୁଡ଼ିକ ଯେତେ ସବୁ ମାନେ ସବୁ ଜୁନ୍ ୱାଇଜ୍ ରହିଛି। ଧରନ୍ତୁ, ମନେ କରନ୍ତୁ ଆମ ଭୁବନେଶ୍ୱର କଥା ମୁଁ କହୁଛି, ଏଠି ଭୁବନେଶ୍ୱର, ଭୁବନେଶ୍ୱରରେ ଓଡ଼ିଆ ତେଲୁଗୁ ରହିଛି ଅପ୍ସନାଲ୍। ତ ଏଇ ଭିତରୁ ଆପଣ ଯେତେବେଳେ ଆପ୍ଲିକେସନ୍ ଆପ୍ଲାଏ କରିଥିବେ ସେତେବେଳେ ଯେଉଁ ଲାଙ୍ଗୁଏଜ୍ଟି ଆପଣ ଚୁଜ୍ କରିଥିବେ, ତ ସେଇ ଲାଙ୍ଗୁଏଜ୍ରେ ହିଁ ମାନେ କ୍ୱେଶ୍ଚନ୍ ଆସିବ। ତ ଟୋଟାଲି 4ଟି ଲାଙ୍ଗୁଏଜ୍ରେ ଆସିବ। ଧରନ୍ତୁ ଆପଣ ଏଥିରେ ଓଡ଼ିଆ ଲାଙ୍ଗୁଏଜ୍ ଚୁଜ୍ କରିଥିବେ, ଓଡ଼ିଆ ଲାଙ୍ଗୁଏଜ୍ରେ ଆସିବ, ହିନ୍ଦୀ ଆସିବ, ଇଂଲିଶ ଆଉ ଉର୍ଦ୍ଦୁ, 4ଟି ଲାଙ୍ଗୁଏଜ୍ରେ ଆସିବ କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ତାପରେ ଆପଣ ଭାବୁଥିବେ କି କେଉଁ ଲାଙ୍ଗୁଏଜ୍ଟା ମଦର ଲାଙ୍ଗୁଏଜ୍ ଭାବରେ ଆପଣ ସିଲେକ୍ଟ କରିଛନ୍ତି, ତ ଆପଣଙ୍କର ମନେ ଥିବ କି ନାହିଁ ସେଇଟା ଆପଣ କେମିତି ଜାଣିବେ। ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରିଥିବେ କ'ଣ ନା ଆପ୍ଲିକେସନ୍ ବା ଫର୍ମ ଆପ୍ଲାଏ କରିଥିବେ, ସେତେବେଳେ 2ଟି ଫର୍ମ ଆପଣଙ୍କୁ ମିଳିଥିବ, ଯେଉଁଟାକି ଗୋଟେ ରହିଛି ପ୍ରଥମଟି ଆଉ ଏହା ରହିଛି ସେକେଣ୍ଡଟି। ଏହା ଦେଖିପାରୁଥିବେ ଆପଣ, ଏଇ ଫର୍ମଟି ହେଲା ସେକେଣ୍ଡ ଫର୍ମ, ତ ସେଥିରେ ରହିଛି ଦେଖନ୍ତୁ ମଦର ଟଙ୍ଗ ଓଡ଼ିଆ। ତ ବେସିକାଲି ଦେଖନ୍ତୁ, ଏଇ ଯେଉଁ ଫର୍ମଟି ମୁଁ ଆଣିଛି ଗୋଟେ ଛୁଆଙ୍କ ପାଖରୁ, ତ ସିଏ ଓଡ଼ିଆ ହିଁ ସିଲେକ୍ଟ କରିଥିଲେ, ତ ତା'ର ଆସିଛି ଓଡ଼ିଆ। ତ ଏଥିରେ ଆପଣ ଯାହା ବି ସିଲେକ୍ଟ କରିଥିବେ ମଦର ଲାଙ୍ଗୁଏଜ୍ ଭାବରେ, ତ ସେଇ ଲାଙ୍ଗୁଏଜ୍ଟି ହିଁ ଆସିଥିବ, ସେଇ ମାନେ ସେଇ ଲାଙ୍ଗୁଏଜ୍ରେ ହିଁ କ୍ୱେଶ୍ଚନ୍ ଆସିବ ଆପଣମାନଙ୍କ ପାଇଁ। ଠିକ୍ ଅଛି, ତ ଆପଣ ଚେକ୍ କରିପାରିବେ ଆପଣଙ୍କର ଯେଉଁ 2ଟି ଫର୍ମ ମିଳିଥିଲା ଲାଷ୍ଟ ଫର୍ମରେ ଏଇସବୁ ଅପ୍ସନ୍ ରହିଛି, ତାକୁ ଚେକ୍ କରିଦିଅନ୍ତୁ, ମାନେ ଏଟା ଗୋଟେ ହିଁ ଓଡ଼ିଆ ଆସିବ, ତା ଛଡ଼ା ଆଉ ଯେଉଁ ରେଷ୍ଟ 3ଟା ମୁଁ କହିଲି ହିନ୍ଦୀ, ଇଂଲିଶ, ଉର୍ଦ୍ଦୁ, ଏଇ 3ଟି ଲାଙ୍ଗୁଏଜ୍ ଏ ପ୍ଲସ୍ ଇଏ ମିଶିକି 4ଟି ଲାଙ୍ଗୁଏଜ୍ରେ କ୍ୱେଶ୍ଚିନ୍ ଆସିବ ଆପଣମାନଙ୍କ ପାଇଁ। ତ ମୁଁ ଭାବୁଛି ଆପଣଙ୍କର ସବୁ ଡାଉଟ୍ ଯେତିକି ଥିଲା ସବୁ କ୍ଲିୟର୍ ହୋଇଯାଇଥିବ କ୍ୱେଶ୍ଚିନ୍ ରିଲେଟେଡ଼୍କୁ ନେଇକି ବା କେଉଁ ଲାଙ୍ଗୁଏଜ୍ ରିଲେଟେଡ଼୍କୁ ନେଇକି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଓଡ଼ିଆ ଲାଙ୍ଗୁଏଜ୍ରେ କମ୍ଫର୍ଟେବୁଲ୍ ଅଛନ୍ତି, ତ ଆପଣ ଯାହା ବି କ୍ୱେଶ୍ଚିନ୍ ଓଡ଼ିଆରେ ଆସିବ ତାହାକୁ ଆଟେମ୍ପ୍ଟ କରିପାରିବେ ଅତି ସହଜରେ। ତ ମୁଁ ଭାବୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଆଉ ଆପଣଙ୍କର ଯେତିକି ସବୁ ଲାଙ୍ଗୁଏଜ୍ କ୍ୱେଶ୍ଚନ୍କୁ ନେଇକି ମାନେ ଡାଉଟ୍ ଥିଲା କନଫ୍ୟୁଜନ୍ ଥିଲା ସବୁ କ୍ଲିୟର୍ ହୋଇଯାଇଥିବ ଏଠି ମୁଁ ଭାବୁଛି। ତ ସେଥିପାଇଁ ଲାଇକ୍ଟେ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଅପ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସେଟା ବି କରିଦିଅନ୍ତୁ, ଆଉ ଆମ ଟେକ୍ ଅପ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ, କାହିଁକି ନା ମୁଁ ରେଲୱେ କ୍ୱେଶ୍ଚନ୍ର ସଲ୍ୟୁସନ୍ ଭିଡ଼ିଓ ପ୍ରତିଦିନ ନେଇକି ଆସୁଛି ଏହି ଟେକ୍ ଅପ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଯେଉଁଟାକି ଆପଣଙ୍କ ପାଇଁ ବେନିଫିଟ୍ ହେବ। ଆଉ ଯଦି ସେୟାର୍ କରିନାହାନ୍ତି ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ, ଯେଉଁମାନେ ବି ଡାଉଟ୍ ରହୁଛନ୍ତି ତାଙ୍କୁ ବି ଜଣାନ୍ତୁ, ଆଉ ତାଙ୍କୁ ବି ସେୟାର୍ କରନ୍ତୁ ହ୍ୱାଟ୍ସଆପ୍ ଫ୍ୱାଟ୍ସଆପ୍ ଯାହା ବି ସୋସିଆଲ୍ ମିଡ଼ିଆରେ ରହିଛି। ଠିକ୍ ଅଛି, ତ ଥ୍ୟାଙ୍କ୍ସ ଫର୍ ୱାଚିଂ।